ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ ଆସ ବୁଲି ଦେଖିଯିବା ଓଳାଶୁଣୀ ମେଳାର କିଛି ଦୃଶ୍ୟ। ଯଦି ଆପଣ ପାରାଦ୍ୱୀପ ରୋଡରୁ ଆସୁଛନ୍ତି ଚଣ୍ଡିଖୋଲ ପାରାଦ୍ୱୀପ ରୋଡରୁ ମାତ୍ର 300-400 ମିଟର ଭିତରେ ପଡ଼ିବ ଆମର ମେଳାଟା ପଡ଼ିବ। ଦେଖନ୍ତୁ ରାସ୍ତା କେତେ ବହୁତ ବଢ଼ିଆ ଅଛି ରାସ୍ତାଟି। ଆଜିର ଡେଟ୍ ହେଉଛି ଫେବୃଆରୀ 12, 2024। ଏବେ ବର୍ତ୍ତମାନ ଆମର ସାଇ ସମ୍ରାଟର ଟ୍ରକଟି ପାସ୍ କଲା। ଦୁଇ ସାଇଡରେ ଆମର କେତେ ସୁନ୍ଦର ପଥର ମୂର୍ତ୍ତି। ଯାତ୍ରା ପଡ଼ିଆରେ ପହଞ୍ଚିଗଲେ। ଆଜି ବର୍ତ୍ତମାନ 4 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା କରିବେ। ଦିଟା ତ ଆଗରୁ କରୁଛନ୍ତି। ଆଜିର ଡେଟ୍ରେ ଆସୁଛି ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଅଶୋକ ସମ୍ରାଟ। ଏଇଟା ହେଉଛି ଧଉଳି ଗଣନାଟ୍ୟର ଗେଟ୍। ଏଇଟା ହେଉଛି ଆମର ଗୌରୀ ଗଣନାଟ୍ୟ। ଏଇଟା ଚାଲିଛି ଆମର ଅଶୋକ ସମ୍ରାଟ ଯାତ୍ରା ଅଶୋକ ସମ୍ରାଟର ଚାଲିଛି। ଆସନ୍ତୁ ସବୁ ଦର୍ଶକ ମାନେ ଆସନ୍ତୁ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ମେଳା, ବହୁତ ଭଲ ଲାଗିବ। ସାଇଟରେ କେତେ ସୁନ୍ଦର ସୁନ୍ଦର ବ୍ୟାନର ସବୁ ଲାଗିଛି। କେତେ ସୁନ୍ଦର ଦେଖାଯାଉଛି ପରିବେଶ। ଆପଣ ଆସନ୍ତୁ ବୁଲିବାଲିକି ଯାଆନ୍ତୁ, ମାଙ୍କ ଦର୍ଶନ ବି ପାଆନ୍ତୁ, ମେଳା ଦେଖନ୍ତୁ। ବହୁତ ବଢ଼ିଆ ମେଳାଟେ। ଥ୍ୟାଙ୍କ ୟୁ। ମୋ ଭିଡ଼ିଓ ଦେଖିଥିବା ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।